ସାଧୁ ଟାଇଟସ୍ ବ୍ରାଣ୍ଡସ୍ମା 1881 ଫେବୃଆରୀ 23 ତାରିଖ ଦିନ ବେଲଜିୟମ ଏବଂ ଜର୍ମାନୀ ସୀମାବର୍ତ୍ତୀ ନେଦରଲ୍ୟାଣ୍ଡରେ ଜନ୍ମଗ୍ରହଣ କରିଥିଲେ। 1898 ମସିହାରେ ଟାଇଟସ୍ ବ୍ରାଣ୍ଡସ୍ମା ଈଶ୍ୱରଙ୍କ ଆହ୍ୱାନ ତାଙ୍କ ଜୀବନରେ ଅନୁଭବ କରିଥିଲେ ଏବଂ ତାଙ୍କର ଆଧ୍ୟାତ୍ମିକ ଜୀବନ ପ୍ରତି ଆଗ୍ରହ ବଢ଼ିବାରେ ଲାଗିଲା। ସେ ଦକ୍ଷିଣ ପୂର୍ବ ନେଦରଲ୍ୟାଣ୍ଡର ବକ୍ସମେର ଥିବା ଅର୍ଡ଼ର ଅଫ୍ କାର୍ମେଲାଇଟ୍ ମୋନାଷ୍ଟ୍ରି ବା ସେମିନାରୀରେ ଯୋଗ ଦେଲେ। ଟାଇଟସ୍ ବ୍ରାଣ୍ଡସ୍ମା ତାଙ୍କ ପିତାଙ୍କର ନାମ ଟାଇଟସ୍ଙ୍କୁ ତାଙ୍କର ଧାର୍ମିକ ନାମ ଭାବରେ ଗ୍ରହଣ କରିଥିଲେ। 1905 ମସିହା ଜୁନ୍ 17 ତାରିଖ ଦିନ ଟାଇଟସ୍ ବ୍ରାଣ୍ଡସ୍ମା ଯାଜକୀୟ ଅଭିଷେକ ପାଇଥିଲେ। ତାପରେ ତାଙ୍କୁ ରୋମର ଗ୍ରେଗୋରିଆନ୍ ୟୁନିଭର୍ସିଟିକୁ ତାଙ୍କୁ ହାୟର ଷ୍ଟଡି ପାଇଁ ସୁଯୋଗ ଦିଆଯାଇଥିଲା। 1909 ମସିହାରେ ଟାଇଟସ୍ ବ୍ରାଣ୍ଡସ୍ମା ଦର୍ଶନଶାସ୍ତ୍ରରେ ପିଏଚ୍ ଡି ଉପାଧି ପ୍ରଦାନ କରାଯାଇଥିଲା ଏବଂ ସେ ନିଜର ସଂଘକୁ ଫେରିଥିଲେ। କିଛି ବର୍ଷ ପାଇଁ ନିଜ ଅର୍ଡ଼ର ଅଫ୍ କାର୍ମେଲାଇଟ୍ରେ ଶିକ୍ଷା ପ୍ରଦାନ କରିଥିଲେ। 1923 ମସିହାରେ ନିଜ୍ମେଗେନ୍ କ୍ୟାଥୋଲିକ୍ ୟୁନିଭର୍ସିଟି ପ୍ରତିଷ୍ଠା କରାଗଲା। ସେହି ସମୟରେ ଟାଇଟସ୍ ବ୍ରାଣ୍ଡସ୍ମାଙ୍କୁ ସେହି ୟୁନିଭର୍ସିଟିରେ ଅଧ୍ୟାପକ ଭାବରେ ନିଯୁକ୍ତି କରାଗଲା। କାର୍ମେଲାଇଟ୍ ପ୍ରାୟର ବା ଫାଦର ଭାବରେ ସେ ୟୁନିଭର୍ସିଟିର ଲୋକମାନଙ୍କ ସହିତ ଅର୍ଡ଼ର ଅଫ୍ କାର୍ମେଲାଇଟ୍ର ଆଧ୍ୟାତ୍ମିକ ପରମ୍ପରାକୁ ମଧ୍ୟ ବିସ୍ତାର କରିଥିଲେ। ଯେତେବେଳେ ୟୁରୋପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ଦେଖାଗଲା, 1935 ମସିହାରେ ରୋମରେ ଥିବା ଉଚ୍ଚ ପଦସ୍ଥ ଅଧିକାରୀମାନେ ଟାଇଟସ୍ ବ୍ରାଣ୍ଡସ୍ମାଙ୍କୁ କାର୍ମେଲାଇଟ୍ ଫାଉଣ୍ଡେସନ୍ ବିଷୟରେ ବକ୍ତୃତା ଦେବା ପାଇଁ ଅନୁରୋଧ କରିଥିଲେ। ଦିନେ ହଠାତ୍ ଟାଇଟସ୍ ବ୍ରାଣ୍ଡସ୍ମା ନିଆଗ୍ରା ଜଳପ୍ରପାତରେ ସେ ଆଶ୍ଚର୍ଯ୍ୟ କର୍ମ ଦେଖିଥିଲେ। ତାଙ୍କ ପତ୍ରିକାରେ ଲେଖିଲେ, ମୁଁ ଈଶ୍ୱରଙ୍କୁ ତାଙ୍କ ହାତର କାର୍ଯ୍ୟରେ ଏବଂ ପ୍ରତ୍ୟେକ ଦୃଶ୍ୟମାନ ଜିନିଷରେ ତାଙ୍କର ପ୍ରେମର ଚିହ୍ନ ଦେଖୁଛି। ମୁଁ ଅନ୍ୟ ଏକ ଆନନ୍ଦଠାରୁ ଅଧିକ ଆନନ୍ଦ ପାଇଛି। 1935 ମସିହାର ଶେଷ ସମୟରେ ସେ କାଥୋଲିକ ସାମ୍ବାଦିକ ସଂଘର ଜାତୀୟ ଆଧ୍ୟାତ୍ମିକ ପରାମର୍ଶଦାତା ହୋଇଥିଲେ। ଏହି ଭୂମିକାରେ ସେ କାଥୋଲିକ ଖବରକାଗଜ ଏବଂ ସାଧାରଣତଃ ଗଣମାଧ୍ୟମରେ ନାଜି ପ୍ରଚାରର ବିରୋଧକୁ ଉତ୍ସାହିତ କରିଥିଲେ। 1940 ମସିହା ମଇ ମାସରେ ଯେତେବେଳେ ନାଜିମାନେ ନେଦରଲ୍ୟାଣ୍ଡ ଉପରେ ଆକ୍ରମଣ କରିଥିଲେ, ସେହି ସମୟରେ ଟାଇଟସ୍ ଆର୍ଚବିଶପଙ୍କର ପରାମର୍ଶଦାତା ଥିଲେ। ଯିହୁଦୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ସାଧାରଣତଃ ଦଖଲକାରୀଙ୍କ ଦ୍ୱାରା ମାନବିକ ଅଧିକାରର ଉଲ୍ଲଂଘନ ବିରୁଦ୍ଧରେ ସେ ବିଶ୍ୱ ମାନବଙ୍କୁ ଉତ୍ସାହିତ କରିଥିଲେ। ଏହା କରିବା ଦ୍ୱାରା ସେ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜଣେ ଚିହ୍ନିତ ବ୍ୟକ୍ତି ହୋଇଥିଲେ। 1982 ମସିହାରେ ଟାଇଟସ୍ ବ୍ରାଣ୍ଡସ୍ମାଙ୍କୁ ନାଜି ଜର୍ମାନୀର ରାଜନୈତିକ ପୋଲିସମାନେ ଗିରଫ କରିଥିଲେ। ପୋଲିସମାନେ ନେଇଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ସେ ତାଙ୍କ ଫାଦର ବା ପ୍ରାୟରଙ୍କ ସମ୍ମୁଖରେ ଆଣ୍ଠୁମାଡ଼ି ଆଶୀର୍ବାଦ ଗ୍ରହଣ କଲେ। ବନ୍ଦୀଶାଳାରେ ରହିଲା ଭିତରେ ଡକ୍ଟର୍ସମାନେ ଗରିବମାନଙ୍କ ଉପରେ ସାଡିଷ୍ଟିକ୍ ଖଦ ପରୀକ୍ଷଣ କରୁଥିଲେ। ଏହା ଟାଇଟସ୍ ବ୍ରାଣ୍ଡସ୍ମା ଜାଣି ଅସୁସ୍ଥ ତାଙ୍କୁ ହସ୍ପିଟାଲ ଯିବା ପାଇଁ ମନା କରୁଥିଲେ। କିନ୍ତୁ ଶେଷରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା ଏବଂ ଜୁଲାଇ 26 ତାରିଖ 1982 ମସିହାରେ ଜଣେ ନର୍ସ ତାଙ୍କୁ ମାରାତ୍ମକ ଇଞ୍ଜେକ୍ସନ୍ ଦେଇଥିଲେ, ଯାହା ତାଙ୍କୁ ହତ୍ୟା କରିଥିଲା। ଟାଇଟସ୍ ବ୍ରାଣ୍ଡସ୍ମାଙ୍କୁ ଶହୀଦ ଭାବରେ ରୋମାନ କ୍ୟାଥୋଲିକ୍ ଚର୍ଚ୍ଚ ସମ୍ମାନିତ କରେ। ନଭେମ୍ବର ମାସ 1985 ମସିହାରେ ପୋପ୍ ଜନ୍ ପଲ୍ ଦ୍ୱିତୀୟ ଟାଇଟସ୍ ବ୍ରାଣ୍ଡସ୍ମାଙ୍କୁ ଧନ୍ୟ ବା ବ୍ଲେସେଡ୍ ଘୋଷଣା କରିଥିଲେ। 25 ନଭେମ୍ବର 2021ରେ ପୋପ୍ ଫ୍ରାନ୍ସିସ୍ ଟାଇଟସ୍ ବ୍ରାଣ୍ଡସ୍ମାଙ୍କ ମଧ୍ୟସ୍ଥିତ ହେତୁ ଏକ ଆଶ୍ଚର୍ଯ୍ୟ କର୍ମ ଚିହ୍ନିଥିଲେ। ତେଣୁ 2022 ମଇ ମାସ 15 ତାରିଖରେ ପୁଣ୍ୟପିତା ପୋପ୍ ଫ୍ରାନ୍ସିସ୍ ଟାଇଟସ୍ ବ୍ରାଣ୍ଡସ୍ମାଙ୍କୁ ସାଧୁସନ୍ଥ ଭାବରେ ଘୋଷଣା କରିବାକୁ ଯାଉଅଛନ୍ତି। ତେବେ ପ୍ରିୟ ଭାଇ ଓ ଭଉଣୀମାନେ, ଟାଇଟସ୍ ବ୍ରାଣ୍ଡସ୍ମା କହନ୍ତି, ଯିଏ ଖ୍ରୀଷ୍ଟଙ୍କ ପାଇଁ ଜଗତ ଜୟଲାଭ କରିବାକୁ ଚାହୁଁଛି, ତା ସହିତ ବିବାଦ କରିବାକୁ ସାହସ ଥିବା ଆବଶ୍ୟକ।